ବାପା ରେ ବାପା ଦିଟା ଖାଇତେ ଏ ବାପା ବାପା ଦେହରେ ଦିଟା ଖାଇତେ ବୁଢ଼ା ବୁଢ଼ୀ ଆଉ ଶାନ୍ତିରେ ରଖେଇ ଦେବେନି। ଏନି ଟାଇମ୍ ଖାଲି ଖାଇବେ ହଗିବେ ଖାଇବେ ହଗିବେ ଆଙ୍କର କାମ ଧନ୍ଦା କିଛି ନାହିଁ। ଶାନ୍ତିରେ ବି ଗୋଟେ ବସାଇ ଦେବେନି ଶୋଇ ଦେବେନି କିଛି କରତେ ଦେବେନି। ଆଜି ଆଙ୍କର ସବୁ ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଜି ଆକୁ ସବୁ ଘରକୁ ଆଣିବି। ଏ ବୁଢ଼ା ବୁଢ଼ୀ ରହିକି ଏଠି ତାମସା ଲଗେଇଛନ୍ତି। ଆଜି ଶହେ ବୁଢ଼ା ବୁଢ଼ୀ ଯେମିତି ହେଲେ ଘରକୁ ଆଣିବି। କଲେ ଯାହାର ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ବଳିଆ କଲ୍ କରି ଡାକେ ତାପରେ ଆଙ୍କ ବ୍ୟବସ୍ଥା ଶଳା କରିବି। ବୁଢ଼ା ବୁଢ଼ୀ ଖାଇ ହଗି ହଗି ଗାଡ଼ିର ଚର୍ବି ଲାଗିଗଲାଣି ନା ଏନି ଟାଇମ୍ ଖାଲି ଖାଇବେ ଆଉ ହଗିବେ। ରହିଥା ତମ ବ୍ୟବସ୍ଥା ଆଜି ଶଳା କରୁଛୁ। ଆରେ ଭାଇ କଲ୍ କଲାଣି ସବୁ ପାଟି ଚୁପ୍ କରି ରୁହ। ହଁ ହ୍ୟାଲୋ ଭାଇ କ'ଣ ହେଲା ତୁ କେଉଁଠି ଅଛୁ ରେ? ଶୀଘ୍ର ଘରକୁ ଆସ ଟିକେ ଅର୍ଜେଣ୍ଟ କଥା ଅଛି। ଶୀଘ୍ର ଘରକୁ ଆସ। ହଉ ମୁଁ ଯାଇକି ପହଞ୍ଚିବି ତ। ହଉ ସାଙ୍ଗମାନେ ମୁଁ ଯାଉଛି ଏବେ ଘରେ ଟିକେ ପ୍ରୋବ୍ଲେମ୍ ହେଇଛି ବୋଧେ ସେଥିପାଇଁ ବଡ଼ ଭାଇ ମୋତେ ଏବେ କଲ୍ କରି ଡାକିଲା। ମୁଁ ଯାଉଛୁ ପ୍ରୋବ୍ଲେମ୍ଟାକୁ ସଲ୍ଭ କରିକି ଆସୁଛୁ ହେଲା। ତମେମାନେ ଥାଅ ଏଇଠି ମୁଁ ଆସୁଛୁ ହେଲା। ହଉ ସାଙ୍ଗ ରହ ମୁଁ ବି ଯିବି ତୋ ସହ। କି ପ୍ରୋବ୍ଲେମ୍ ହେଇଛି ତ ଘର ଦେଖିବା ସାଙ୍ଗ ହେଇକି ସଲ୍ଭ କରିବା। ରହ ମୁଁ ବି ଯିବି ହେଲା। ହଉ ଆସ ଯିବା। ଆରେ ଭାଇ ଏତେ ବ୍ୟସ୍ତ ହେଇ ଡାକିଲ କ'ଣ ପାଇଁ? କ'ଣ ହେଉଛି କି? ମୁଁ ଆଉ ବାପା ମାଆଙ୍କୁ ରଖିପାରିବିନି। ତୁ ଏବେ ନେଇକି ରଖ। ହେଲେ କ'ଣ ପାଇଁ? ବାପା ମାଆଙ୍କୁ ତମେ ରଖିପାରିବନି? ମୁଁ ଡେଲି ସେ ଗୁହ ମୁଁ ତ ସଫା କରିପାରିବିନି। ଖାଇତେ ଦେଇପାରିବିନି ଡ୍ରେସ୍ ପିନ୍ଧେଇ ପାରିବିନି। ମୋର ବି ମାଇଁ ପୁଅ ପିଲା ଛୁଆ ଅଛନ୍ତି ନା ମୁଁ ତାଙ୍କୁ ଦେଖିବି ନା ଏମାନଙ୍କୁ ଦେଖିବି? ଡେଲି କେତେ ମୁଁ ଖାଇବା ପାଇଁ ଦେବି? ସକାଳୁ ଥରେ ଦେବି ଖାଇତେ 10ଟାରେ ଦେବି ଥରେ ଖାଇତେ 12ଟାରେ ଦେବି ଖାଇତେ ଥରେ 3ଟାରେ ଥରେ ଦେବି ଖାଇତେ 5ଟାରେ ଥରେ ଦେବି ଖାଇତେ। ଦିନ ସାରା ମୁଁ କେଉଁଠୁ ଏତେ ପଇସା ଆଣିବି? ମୋର ବି ପରିବାର ଅଛି ନା ମୋର ବି ପିଲା ଛୁଆ ଅଛନ୍ତି ନା ତ ମୁଁ ସେମାନଙ୍କୁ ଦେଖିବି ନା ଏମାନଙ୍କୁ ଦେଖିବି? ସେଥିପାଇଁ ମୁଁ ତତେ କହୁଛୁ ମୁଁ ଏମାନଙ୍କୁ ରଖିପାରିବିନି। ତୁ ଏବେ ନେଇକି ରଖ। ଯଦି ଭାଇ ତମେ ଏମିତି କହୁଛ ତାହେଲେ ତମେ ଭଲ ଜାଣିଛ କି ମୁଁ ବାହାରେ ରହି କାମ କରୁଛୁ ଘର ଭଡ଼ା ନେଇକି ରହୁଛୁ। ମୋର ବି ସ୍ତ୍ରୀ ଅଛି ଆଉ ମୋ ସ୍ତ୍ରୀ କଥା ତମେ ଭଲସେ ଜାଣିଛ। ସେ ସୁନ୍ଦରିଆ ସେ ଗୁହ ମୁଁ ତ ଏସବୁ କିଛି ସଫା କରିପାରିବନି। ବାପା ମାଆଙ୍କର ଠିକ୍ ସେ କେୟାର ନେବନି ଖାଇତେ ଦେବନି ପିଇତେ ଦେବନି ରହିତେ ଦେବନି କିଛି କରିବା ପାଇଁ ଦେବନି। ଆଉ ଯଦି ମୁଁ ବାପା ମାଆଙ୍କୁ ନେଇକି ରହିଲି ତାହେଲେ ସେ ମୋତେ ଡିଭୋର୍ସ ଦେଇଦେବ ଘର ଛାଡ଼ିକି ପଳେଇ ଆସିବ। ତାପରେ ମୁଁ କ'ଣ କରିବି? ସେଥିପାଇଁ ମୁଁ କହୁଛୁ ମୁଁ ବାପା ମାଆଙ୍କୁ ନେଇକି ରଖିପାରିବିନି। ତମ ଇଚ୍ଛା ତମେ ଯାହା କରିବା କଥା କର। ତୁ ଯଦି ଏମିତି କହୁଛୁ ତାହେଲେ କ'ଣ କରିବା ତୁ ଏବେ କହ ମୁଁ କ'ଣ କହିବି ଭାଇ? ତମ ଇଚ୍ଛା ତମେ ଯାହା କରିବ ମୁଁ ସେଥିରେ ରାଜି ଅଛି। ହଉ ତାହେଲେ ଠିକ୍ ଅଛି ନା ତୁ ବାପା ମାଆଙ୍କୁ ରଖିବୁ ନା ମୁଁ ବାପା ମାଆଙ୍କୁ ରଖିବି? ସବୁଠୁ ବେଷ୍ଟ ହେବ ବାପା ମାଆଙ୍କୁ ବୃଦ୍ଧାଶ୍ରମ ନେଇକି ଛାଡ଼ିଦେବା ନହେଲେ ରାସ୍ତାଘାଟ ନେଇକି ଫିଙ୍ଗିଦେବା। ହଁ ଭାଇ ଠିକ୍ କହିଲ ସେୟା କରିବା। ରାସ୍ତାଘାଟ ନେଇ ଫିଙ୍ଗିଦେବା ନହେଲେ ବୃଦ୍ଧାଶ୍ରମ ନେଇକି ଛାଡ଼ିଦେବା। ୱାଓ ମାଇ ଗଡ୍ ୱାଓ ବହୁତ ଭଲ ଡିସିସନ୍ ନେଲ ରେ କାଳିଆ ବଳିଆ। ହେରେ ବଳିଆ ହେରେ କାଳିଆ ଭାଇ କ'ଣ କହିଲ? ବାପା ମାଆଙ୍କୁ ନେଇକି ରାସ୍ତାଘାଟ ଛାଡ଼ିଦେବ ବୃଦ୍ଧାଶ୍ରମ ନେଇକି ଛାଡ଼ିଦେବ। ତମେ କେବେ ଭାବିଛ ତମେ ଏ ପୃଥିବୀ କାହା ଦ୍ୱାରା ଆସିଛ? ଏଇ ବାପା ମାଆଙ୍କ ଦ୍ୱାରା ତମେ ଏ ପୃଥିବୀକି ଆସିଛ। ତମେ ଛୋଟରୁ ବଡ଼ ହେଲ କେମିତି ଜାଣିଛ? ଏଇ ବାପା ମାଆ ତମକୁ ଛୋଟରୁ ବଡ଼ କରୁଛନ୍ତି। ତମେ ଯେତେବେଳେ ଛୋଟବେଳେ ହଗୁଥିଲ ମୂର୍ତ୍তুଥିଲ ତମ ଡ୍ରେସ୍ ଖରାପ ହେଉଥିଲା କିଏ ସଫା କରୁଥିଲା ଜାଣିଛ? ଏଇ ବାପା ମାଆ ତମ ଗାଡ଼ିର ଗୋ ସଫା କରୁଥିଲେ। ଏଇ ବାପା ମାଆ ତମକୁ ଖାଇ ପିଇକି ବଡ଼ କରୁଥିଲେ। ଏଇ ବାପା ମାଆ ତମ ଡ୍ରେସ୍ ସଫା କରୁଥିଲେ। ଆଉ ତମେ ଆଜି କ'ଣ କହୁଛ ନା ବାପା ମାଆଙ୍କୁ ନେଇ ରାସ୍ତାଘାଟ ଛାଡ଼ିଦେବ ବୃଦ୍ଧାଶ୍ରମ ଛାଡ଼ିଦେବ। ତମେ କେବେ ଭାବିଛ ତମେ ଯାହା ଯେ ଏତେ ବଡ଼ ବଡ଼ ଚାକିରି କରୁଛ ଏତେ ବଡ଼ ବଡ଼ ଘର ରହୁଛ କାହା ଦ୍ୱାରା ଜାଣିଛ? ଏଇ ବାପା ମାଆଙ୍କ ଦ୍ୱାରା। ଏଇ ବାପା ମାଆ ଖରା ଶୀତ ତରା କିସ ଏଟା ସେମାନେ ଜାଣିନଥିଲେ। ତାଙ୍କ ଲାଇଫ୍ରେ ଖୁସି କ'ଣ ସେଟା ଜାଣିନଥିଲେ। ସିଏ ଦିନ ସାରା କାମ କରି ତମ ଭବିଷ୍ୟତ ଗଢ଼ୁଥିଲେ। ତମକୁ ସେ କେମିତି ଗୋଟେ ଭଲ ଲାଇଫ୍ ଦେଇପାରିବେ ଭଲ ଜୀବନ ଦେଇପାରିବେ ସେମିତି ସେମାନେ ସେଥିପାଇଁ ତମ ପଛରେ ଟଙ୍କା ଖର୍ଚ୍ଚ କରୁଥିଲେ। ତମେ ଖାଇଦେବେ ଯାହା ବି କିଛି ଦେଉଥିଲେ। ତମେ ପିଲାମାନଙ୍କୁ ଯେ ଏତେ ପାଠ ପଢ଼ିକି ଏତେ ବଡ଼ ଚାକିରି ଏବେ କରୁଛ କାହା ପାଇଁ ଜାଣିଛ? ଏ ବାପା ମାଆଙ୍କ ଦ୍ୱାରା। ଯଦି ବାପା ମାଆ ନ ରହିବେ ନା ତମେ ଜୀବ ଜଗତ କିଛି ଦେଖିପାରିବନି ଜାଣିଛ? ଯେ ପିଲାମାନଙ୍କର ବାପା ମାଆ ନାହିଁ ନା ସେମାନେ ଥରେ ଯାଇ ପଚାର ସେମାନେ କ'ଣ କରୁଛନ୍ତି କ'ଣ ଦିନ ଦେଖୁଛନ୍ତି। ସେମାନେ ଯାଇ ପଚାର କିଏ ରାସ୍ତାଘାଟରେ ପଡ଼ୁଛୁ ତ କିଏ ରେଲୱେ ଘାଟରେ ପଡ଼ି ନ ଖାଇ ନ ପିଇକି ଶୋଇକି ମରିଯାଉଛୁ। ଲାଇଫ୍ରେ ଭାଇ ସବୁ କିଛି ମିଳିବ କିନ୍ତୁ ବାପା ମାଆ କେବେ ମିଳିବେନି। ଆଉ ଯେ ପିଲାମାନଙ୍କର ବାପା ମାଆ ନାହିଁ ନା ସେମାନେ ଥରେ ଯାଇ ପଚାର ତାଙ୍କୁ କେମିତି ବାପା ମାଆ ନଥିଲେ ଲାଗେ। ଆଉ ତମେ ଆଜି ଦୁଇ ଦିନ ପର ଝିଅ କଥା ଶୁଣିକି ନିଜ ବାପା ମାଆଙ୍କୁ କାଢ଼ି ଦେଉଛ ତାଙ୍କ କଥା ମାନୁନ ମାନେ ଖାଇତେ ମାଗିବାକୁ ଖାଇତେ ଦେଉନ ହଗି ଦେବାକୁ ତାଙ୍କୁ ରାଗି ଭାଗି ଦେଇକି କାଢ଼ି ଦେଉଛ ଘରୁ। ଛି ଏଇଭଳିଆ ଦିନ ତ ମୋ ବାପା ମାଆ ଦେଖିବ ବୋଲି ତମକୁ ଜନ୍ମ କରିଥିଲେ ଏତେ ଛୋଟରୁ ଏତେ ବଡ଼ କରିଥିଲେ। ଛି ତମକୁ ଟିକେ ଖରାପ ଲାଗୁନି? ତମେ ଆଜି ଯେ ଏତେ ବଡ଼ ବଡ଼ ଗାଡ଼ି ଧରୁଛ ବଡ଼ ବଡ଼ ବିଲ୍ଡିଂ ଉପରେ ଯାଇକି ରହୁଛ କାହା ଦ୍ୱାରା ଜାଣିଛ? ଏଇ ବାପା ମାଆଙ୍କ ଦ୍ୱାରା। ବାପା ମାଆ ସତରେ ଭଗବାନ।
ତମେ ଯେ ସ୍ତ୍ରୀ କଥା ଶୁଣିଛ ଯେ ଯାହା କଥା ତମେ ଶୁଣିକି ତମ ବାପା ମାଆଙ୍କୁ ନେଇ କାଟିଦେବ ନା ବହୁତ ଗୋଟେ ଭୁଲ ଭାଇ କରୁଛ, ବହୁତ ଗୋଟେ ଭୁଲ କରୁଛ। ତମେ ଭଗବାନଙ୍କ ପାଖରେ ଯାଇ କହୁଛ କି ଭଗବାନ ମୋତେ ଆଜି ଚାକିରି କରିଦିଅ, ମୋତେ ଆଜି ମୋର ଟିକେ ଆଜି ଏମିତି ପ୍ରୋବ୍ଲେମ୍ ହେଇଛି। ତ ବାପା ମାଆଙ୍କ ସହିତ ଥରେ ତମେ ଏଇ କଥାଟା ସେୟାର କର, ତମ ମନ ବହୁତ ହାଲକା ହେବ, ତମ ପ୍ରୋବ୍ଲେମ୍ ନା ସବୁ ସଲ୍ଭ ହେଇଯିବ। କେବେଟେ ସଲ୍ଭ ହେବ ତମେ ଜାଣିନ। ତମେ ପଥର ମୂର୍ତ୍ତି ଯାଇକି ପୂଜା କରୁଛ, କିନ୍ତୁ ଘରେ ଥିବା ବାପା ମାଆଙ୍କୁ ତମେ ପୂଜା କରୁନ। ଏଇଭଳିଆ ଜୀବନ ଦେଖିବା ପାଇଁ ତ ବାପା ମାଆ ତମକୁ ଜନ୍ମ କରିଥିଲେ। ଆଜି ସେମାନେ ବୁଢ଼ା ବୁଢ଼ୀ ହେଇଗଲେ ବୋଲି ତମେ ଆଜି ତାଙ୍କୁ ରାସ୍ତା କଡ଼ ନେଇ ଫେଇ ଦେଉଛ। ଏଭଳିଆ ସବୁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ, ଭାଇମାନେ ଏମିତି କେବେ ତମ ବାପା ମାଆଙ୍କ ସହିତ କରନି। କାହିଁକିନା ତମ ବାପା ମାଆଙ୍କ ପାଇଁ ନା ତମେ ଦୁନିଆ ଦେଖୁଛ, ଜୀବଜଗତ ଯାହା ବି ତମେ ଆଜି କିଛି ଦେଖୁଛ ନା ଏଇ ବାପା ମାଆଙ୍କ ଦ୍ୱାରା। କେବେ ତମ ବାପା ମାଆଙ୍କୁ ଘୋଡ଼ା କରନି କି ତମ ବାପା ମାଆଙ୍କ ପ୍ରତି ମାନେ ଗାଳି ଫାଳି ଏସବୁ ଭାଇ କେବେ କିଛି କରନି। ତାଙ୍କ ମନରେ ଭାଇ ଯଦି କଷ୍ଟ ହେବ ନା ତାହେଲେ ତମେ ଭାଇ ଜୀବନ ସାରା ପାଇଁ ସୁଖରେ ରହିପାରିବନି, ସବୁବେଳେ ଦୁଃଖ। କ'ଣ ପାଇକି ବି ତମେ ଦୁଃଖ ରହିବ।